كلاس جاترا آرام هاي كلاس جاترا بيتري آمي كيرتن دهاك بهاك آيا آمي كو پيشو
তাঁকর বিষয়ে বিচার কথা আমা তো গাঁর যেহেতু কীর্তন বালে তো কেন কেন গাঁ অছন পার্টি মানে তার সুবিধা কেনা অছে কেন যে দুই চার পথ কথা আমা আজ্ঞা আপনার নমস্কার তো আজকাল লড়া ভটা ষোহল পরি নাম যোগ্য আরাম আছে কলস যাত্রা আজকাল আমি দেখুছিল তো ভিডিও অপলোড করব আপনার তো দুই চার পথ আপনার বিষয়ে কে কেন গাঁ অছেন পার্টি কেটে ইনকা কভের নাম ছাড়বে দুই বিষয়ে দুই চার পথ ଆମେ ଲଡ଼ଙ୍ଗା ଭଟା ଘୋଷଣ୍ଡେରୀ କୀର୍ତ୍ତନ ପାର୍ଟି ଆମେ ନାମ ଯୋଗ୍ୟ ଏଇଟା କରିଛୁଁ ଷୋହଳ ପ୍ରଭା ଆଉ ଆମର ପାଖର ପାଖର ପାର୍ଟିମାନଙ୍କୁ ଡକେଇଛୁଁ ଆମର ପଟାମୁଣ୍ଡା ଇଣ୍ଡିଆ ମାଲ ତାପରେ ଆମର ଗାଁ ମାନେ ଅଛି କଣ୍ଡିଟା ଲୁଗୁଡ଼ି ମୁଡ଼ା କୁଟ୍ରି ବାହାର ବାଘମୁଡ଼ ଗ୍ରାହକ ବାହାର ମାନେ ସେମାନେ ମିଶିକରି ଆସୁଛନ୍ ଆଉ ଦିଲ୍ଲୀ ଲେଡ଼ିଜ୍ ପାର୍ଟି ମାନେ ଅଛନ୍ ସିନ୍ଦ୍ରାପାଲି ଲେଡ଼ିଜ୍ ପାର୍ଟି ଅଛନ୍ ସୁଲିଆମାଲ ବି ଲେଡ଼ିଜ୍ ପାର୍ଟି ଲେଡ଼ିଜ୍ ଜେଣ୍ଟସ୍ ପାର୍ଟି ମିଶେଇକରି ଆମେ ସୁଲଭ ଆରମ୍ଭ କରୁଛୁଁ ଆଜି କଳସ ଯାତ୍ରା ଅଛି ଆଜିକା କେତେବେଳେ ନାମ ଧରମା ଆଜି ନାମ 2 ବଜେ ଆରମ୍ଭ ହେବ କେବେ ଛାଡ଼ମା ଏଇଟା ଶୁକ୍ରବାର ଦିନ ସୁଲଭ ପରେ 3 ଦିନ ନାମ ହେବ ଠିକ ଅଛି ଆପଣମାନଙ୍କୁ ବହୁତ ମାତ୍ରାରେ ଅନୁରୋଧ କରୁଛୁ ଯେ ଲଙ୍ଗା ଭଟା ଷୋହଳ ପରି ନାମ ଯୋଗ୍ୟ ଦେଖି ଆସୁନ୍ ଉପଭୋଗ କରୁନ୍ ହରେ କୃଷ୍ଣ ହରେ ରାମ ଟିକେ ଜପୁନ୍ ପୁଣ୍ୟ ପାଇବେ ତ ଏତିକି କହିକିରି ଆମେ ଫେର୍ ଘେର ରହୁଛୁ ଆଗକେ ଭିଡ଼ିଓ ଲାଗି ଲାଗି ରହୁନ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଦେଖାବା ଲାଗି ଚେଷ୍ଟା କରୁନ୍। Thank you.
मंडली भीतर के कड़े चाकचक्य करिछन अपन मैं देखि जा देखु परथिबे कड़े सुंदर भाव मंडली के सजा हिचे इनर भद्र व्यक्ति मुखिया लोग मन को कहिछु ताको नु दिचा पद कथा हमा केंदा हवा हमर 16 बरी नाम यज्ञ लणगा भटारी तो आइया अपन को दु चार पद कहुन दर्शक मन को केंदा गणा सुविधा करिछन अपन मने ई 16 पहरी नाम यज्ञ उपलक्ष्य टी कहबे तो ए नमस्कार आज हमर लणगा भटा गां रे ଷୋହଳ ପ୍ରହରୀ ନାମଯଜ୍ଞ ଆରମ୍ଭ ହେଉଛି ବର୍ତ୍ତମାନ କଳସ ଯାତ୍ରା ସରିଛେ ଏବେ ଆଉ ଘଣ୍ଟେ ପରେ ନାମ ଆରମ୍ଭ ହେବା ଆଉ ବହୁତ ଦର୍ଶକମାନଙ୍କୁ ଅନୁରୋଧ ଆସୁନ୍ ପ୍ରହରୀ ଦେଖବାର୍ ଲାଗି ଅନ୍ୟ ଛତ୍ରର ବ୍ୟବସ୍ଥା କରାହେଇଛେ 8-10 ପାର୍ଟି ନାମ ଧରବାର୍ ଲାଗି ଡକା ହେଇଛେ କମିଟି ସମ୍ପାଦକ ଆଜ୍ଞାକୁ କହିଛୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆଜ୍ଞାଙ୍କୁ ନମସ୍କାର ଯେନ୍ ଆମର ମଣ୍ଡଳୀ ସାଲ୍କେ ଆସିକିରି ଯେନ୍ ଇ ଜିନିଷ୍ଟେ କରୁଛନ୍ ଆମକେ ଭାରି ଖୁସି ଲାଗୁଛେ ଖୁସି ଲାଗିଲା ବାଦ ଫେର୍ ବି ଟିକେ ଆପଣ ଆମର ସାଙ୍ଗେ ଟିକେ ଭଲ ଭଲ କରିକି ଟିକେ ଯୋଗାଯୋଗ ଦେଲେ ଆର୍ ଟିକେ ଆମକେ ଖୁସି ଲାଗ୍ବା ଭଲ କଥା ଆମେ ସବୁବେଳେ ତୁମର ସାଙ୍ଗେ ଅଛୁ ଆଜ୍ଞା ରହିମୁ ବୋଲି ଆମେ ଆଶା କରୁଛୁ ତ ଏଡ଼କି ବଡ଼ ଆୟୋଜନଟେ ଛୋଟ ଗାଁରେ କରବାରଟା କେଡ଼େ କମ କଥାଟେ ନେଇସେ ଆଗ୍ରହ ସହିତ ଦୁଇ ଦିନ ଧରିକିରି ନାମ ଧରବେ ତ ଖୁସି ଲାଗୁଛେ ସମସ୍ତଙ୍କୁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ ଭିଡ଼ିଓ ମାଧ୍ୟମରେ ଯେ ଆସିକିରି ସାହାଯ୍ୟ ସହଯୋଗ ବହୁତ ମାତ୍ରାରେ ଆସୁ ଲଣଗା ଭଟା ଗାଁକେ ପ୍ରହରୀଟା ଦେଖିକରି ଏନ୍ଜୟ କରିକରି ଯୋଉନ୍ ଲାଗି ରହୁନ୍ ଆମେ ଏହା ଦେଖମା ସେ ଅନ୍ନପ୍ରସାଦ ଯେନ୍ ହେବା ସେଠାନ୍କେ ନେଇକିରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖବାର ସୁବର୍ତ୍ତି ରହୁଛୁ ତ ଇଟା ହଉଛେ ଲଣଗା ଭଟା ର ଯେନ୍ ଅନ୍ନପ୍ରସାଦ ଦିଆ ହେବା ସେ ଜାଗା କେଡ଼େ ସୁନ୍ଦର ଭାବରେ ମଡ଼ୁଆ ମରା ହେଇଛି ଆପଣମାନେ ଦେଖୁଥିବେ ଏଇଟା ଗୋସାଇ ମହାପ୍ରଭୁ ବି ଅଛନ୍ ସେଇଟା ତାଙ୍କର ନିତ୍ୟକର୍ମ କରୁଛନ୍ ତ ଇନେ ଲଣଗା ଭଟାର ବ୍ୟକ୍ତି କେତେ ଜଣ ଭଦ୍ର ଆଜ୍ଞା ମାନଙ୍କର ଅଛନ୍ ଦୁଇ ଚାରି ଜଣ ତାଙ୍କର ବିଷୟରେ ଦୁଇ ଚାରି ପଦ କଥା ହେମା କେନ୍ କେତେ ଆକଳନ ଅଛେ ଆମର ଅନ୍ନପ୍ରସାଦର ସୁବିଧା କେତେବେଳୁ ଷ୍ଟାର୍ଟ ହେବା ଅନ୍ନପ୍ରସାଦ ଆରୁ ଭକ୍ତମାନଙ୍କୁ ଦିଆହେବା ସେ ଉପରେ ଦୁଇ ଚାରି ପଦ କହିବେ ଆଜ୍ଞା ଆଜ୍ଞା ଆମେ ତ ଗୋଟେ ବ୍ୟବସ୍ଥା କରିଛୁଁ ଅବଶ୍ୟ କେତେ କେତେ ଦିନ ହେବା କହିନିପାରୁ ଦିନକ 700-1000 ଲୋକର ଟାର୍ଗେଟ୍ କରାହେଇଛି ଆର୍ ଯେତେ ଲୋକ ବି ଆସିବେ ଆମେ ଇନ ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି ଆରୁ ନାଇଁ ହେତେ ବେଶୀ ତ ନାଇଁ ହଁ ବାକି 1000-2000 ଯାହା ବି ହେଲେ ଅସୁବିଧା କିଛି ନାଇଁ ହୁଏ ଯେତେ ବି ଲୋକ ଆସିବେ ଆମେ ତାଙ୍କର ଲାଗି ସଫିସିଏଣ୍ଟ ବ୍ୟବସ୍ଥା କରାହେବା ତ କେତେବେଳୁ କେତେବେଳେ ତ ଅନ୍ନପ୍ରସାଦ ଖୋଲା ରହିବା ବୋଲି ଆପଣମାନେ ଆଶା କରୁଛନ୍ 10 ହାରାହାରି 2-2.5 ବଜେ ଯାଇ ହେଇପାରେ ହଁ ତ ଆଜିକା କଳସ ଯାତ୍ରା ଅଛି ଆଜିକା ବି ଅନ୍ନପ୍ରସାଦର ସୁବିଧା ଅନ୍ନପ୍ରସନ୍ନର ବ୍ୟବସ୍ଥା କରାହେଇଛି ଅରୁଆ ହେବା ଆଉ ଡାଲମା ହେବା ବେଶୀ ନି ଖଟା ଖୁଟି କରି ଏମିତି ହେଇଯିବା ଯେତେ କଳସ ବୁଝିଛନ୍ ତାର ସାଙ୍ଗେ ଆମର 600 ଗେଦରିଂଟି କରାହେଇଛି ଆଉ 108 ଜଣ ମା ମାନେ କଳସ ବୁଝିଥିଲେ ତାଙ୍କର ଲାଗି ବି ସେମାନେ ଉପାସ ବୋଲି ଯେତେ ଅଛନ୍ ସମସ୍ତଙ୍କୁ ଟିଫିନ୍ ଖର୍ଚ୍ଚ ବି କରାହେଇ ସାରିଛେ ବର୍ତ୍ତମାନ ଆସିବେ ବୋଲି ଆଶା ଅଛି ଆର୍ ବି ଆଜ୍ଞା ମାନେ ଯେମାନେ ବାକି ଟିକେ ଅଛନ୍ ଅନ୍ନପ୍ରସାଦ ସେବନ କରିବା ଯଦି ଆସିଲେ ବି ତାକୁ ମନା ନିନ ପହଞ୍ଚି ପାରୁଛନ୍ତି ଆର୍ ଭଲ କଥା ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାଙ୍ଗେ ମିଶିଲା ପରେ ଯେ ଲଣଗା ଭଟା 16 ପହରୀ ନାମଯଜ୍ଞ ଉପଲକ୍ଷେ ଆପଣମାନେ ଆସୁନ୍ ଉପଭୋଗ କରୁନ୍ କେଡ଼େ ସୁବିଧା କରିଛନ୍ ଲଣଗା ଭଟି ଗାଁ ମା ସବୁ ମିଶିକିରି ତ ଭିଡ଼ିଓକେ ଲାଇକ୍ କରୁନ୍ କମେଣ୍ଟ କରୁନ୍ ସେୟାର କରୁନ୍ ଆରୁ ଭିଡ଼ିଓ ଉପରେ ଲାଗି ରହୁନ୍ ତ କଳସ ଯାତ୍ରା ସରିଲା ପରେ ଇହାଦେ ମା ମାନେ କିଛି ଅନ୍ନପ୍ରସାଦ କରବାର୍ ଲାଗି ଆଇଛନ୍ ତ ମା ମାନଙ୍କୁ ଟିକେ ପଚରାମା ଗାଁରେ ଲଣଗା ଭଟାରେ କଳସ ଯାତ୍ରା ହଉଛେ ପହରୀ ନାମଯଜ୍ଞ ହଉଛେ 108 କଳସ ବୁଇଛନ୍ ଆପଣ ମାନେ ଦେଖି ଆସୁନ୍ ଜଳଖିଆ ଟିଫିନ୍ ସବୁ ସୁବିଧା କରିଛନ୍ ଅନୁରୋଧ କରି କହୁଛି ଆପଣ ମାନେ ସବେ ଦେଖି ଆସୁନ୍ ସବେ ଭଲ ଭାବେ ମାନ୍ୟ ଦାନ୍ୟ ସବୁ କରୁଛନ୍ ଖାଇବାର୍କେ ବ୍ୟବସ୍ଥା କରିଛନ୍ ପଶୁବାର୍କେ ବ୍ୟବସ୍ଥା କରିଛନ୍ ପାଣି କାଣି ଦେବାର୍କେ ବ୍ୟବସ୍ଥା କରିଛନ୍ ଲଣଗା ଭଟା ଗ୍ରାମରେ ନାମଯଜ୍ଞ ହଉଛେ ଆପଣ ମାନେ ଦେଖି ଆସୁନ୍ ଖୁସି ଲାଗଲା ଖୁସି ଲାଗଲା ଆପଣ ମାନେ ଯେତେ ପାରୁଛନ୍ ଆସୁନ୍ ଲଣଗା ଭଟା 16 ପହରୀ ନାମଯଜ୍ଞ କେ ଉପଭୋଗ କରିକି ରହୁନ୍ ସବୁ ସୁବିଧା କରାହେଇଛେ ଆମର ଗାଁରେ ଲଜ୍ଜା ଖୁସି ହେଇଛେ ସବୁ ଯେତେ କରୁଛନ୍ ବ୍ୟବସ୍ଥା କରୁଛନ୍ ଖରା ମାସ ଲାଗି ଆଉ ଯେ ସମସ୍ତେ ଆସ ଦେଖି ଆସ।
ଅଧିକ କାହିଁ ଆମର କରୁଛ କଥା ତ ହେନୁ ଦିଆ ହେଇଛି।